ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ welcome କରୁଛି ମୋର ଆଉ ଗୋଟିଏ ସୁନ୍ଦର ଭିଡ଼ିଓକୁ। ଆପଣମାନଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନ, ଶିକ୍ଷା କ୍ଷେତ୍ରରେ କେଉଁ ରାଜ୍ୟ ସବୁଠାରୁ ଆଗରେ ରହିଛି? Option A Odisha, option B Kerala, option C Tamil Nadu, option D Goa. ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କେରଳ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଆଳୁ ଚାଷ କରାଯାଏ ନାହିଁ? Option A Benin, option B Russia, option C Iraq, option D Iran. ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବେନିନ୍। ପରବର୍ତ୍ତୀ ପ୍ରଶ୍ନ, ଫଳମାନଙ୍କର ରାଜା କାହାକୁ କୁହାଯାଏ? ଅପସନ୍ ଏ ଆମ୍ବ, ଅପସନ୍ ବି ପଣସ, ଅପସନ୍ ସି ସପୁରୀ, ଅପସନ୍ ଡି କଦଳୀ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆମ୍ବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ଚୁଟି ଝଡ଼ିବା ବନ୍ଦ ହୋଇଥାଏ? ଅପସନ୍ ଏ ଅଁଳା, ଅପସନ୍ ବି ସେଉ, ଅପସନ୍ ସି ପିଜୁଳି, ଅପସନ୍ ଡି ଡାଳିମ୍ବ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅଁଳା। ପରବର୍ତ୍ତୀ ପ୍ରଶ୍ନ, ସବୁଦିନ କ'ଣ ଖାଇବା ଦ୍ୱାରା ଉଚ୍ଚତା ଶୀଘ୍ର ବଢ଼ିଥାଏ? ଅପସନ୍ ଏ କ୍ଷୀର, ଅପସନ୍ ବି ଅଣ୍ଡା, ଅପସନ୍ ସି ପିଜୁଳି, ଅପସନ୍ ଡି ଡାଳିମ୍ବ। ସୋ ଫ୍ରେଣ୍ଡସ୍, ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅଣ୍ଡା। ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କ୍ଷୀର ସହିତ କ'ଣ ଖାଇଲେ କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ କଦଳୀ, ଅପସନ୍ ବି ଛେନା, ଅପସନ୍ ସି ଗୁଡ଼, ଅପସନ୍ ଡି ମହୁ। ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କଦଳୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାଂସ ଖାଇଲେ ମଣିଷ ସବୁବେଳେ ସୁସ୍ଥ ରହିଥାଏ? ଅପସନ୍ ଏ ଗେଣ୍ଡା ମାଂସ, ଅପସନ୍ ବି କୁକୁଡ଼ା ମାଂସ, ଅପସନ୍ ସି କୋଚିଆ ମାଂସ, ଅପସନ୍ ଡି ଘୁଷୁରୀ ମାଂସ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କୋଚିଆ ମାଂସ।